ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ଗୁରୁବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ସୂଚନା ଅଶୀ ଫୁଟ ଗାତରୁ ପୁଅ ଉଦ୍ଧାର ହେବା ପରେ ରାହୁଲ ବାପାଙ୍କ ପ୍ରତିକ୍ରିୟା ପୁଅ ଭଲ ହୋଇ ଘରକୁ ଫେରିଲେ ପୁରୀ ଯିବୁ ରାଜ୍ୟରେ କରୋନା ସଂକ୍ରମଣ ସାମାନ୍ୟ ଉପରମୁହାଁ ସତର୍କ ରହିବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ ପ୍ଲସ୍ ଟୁ ମୂଲ୍ୟାଙ୍କନ ପ୍ରସଙ୍ଗ ସ୍ୱଚ୍ଛତାକୁ ଗୁରୁତ୍ୱ ଇ ମୂଲ୍ୟାଙ୍କନରେ ତ୍ରୁଟି ହେଲେ ଆଇଟି କମ୍ପାନୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବିପର୍ଯ୍ୟୟ ଆଇନ ଶୃଙ୍ଖଳା ପ୍ରତିବାଦରେ ବାଲେଶ୍ୱରରେ ବାର ଘଣ୍ଟିଆ ବନ୍ଦ ପାଳନ ବର୍ଷାଙ୍କ ବିରୁଦ୍ଧରେ ଇଡିରେ ଦ୍ୱାରସ୍ଥ ହେଲେ ଅନୁଭବ ରାଜସ୍ଥାନରେ ତେଲ ସଙ୍କଟ ସାତଶହରୁ ଅଧିକ ଘରୋଇ ପେଟ୍ରୋଲ ପମ୍ପ ବନ୍ଦ ରାହୁଲ ଗାନ୍ଧୀଙ୍କୁ ସତେଇଶ ଘଣ୍ଟା ପଚରାଉଚରା ଶୁକ୍ରବାର ପୁଣି ଡାକିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବିଶିଷ୍ଟ ଉର୍ଦ୍ଦୁ ସାହିତ୍ୟକ ଗୋପୀଚାନ୍ଦ ନାରଙ୍ଗଙ୍କ ଆମେରିକାରେ ପରଲୋକ ଅଧିକାଂଶ ନବନିର୍ବାଚିତ ସାଂସଦଙ୍କ ରାଜ୍ୟସଭା ସାଂସଦଙ୍କ କୋଟିପତି ଏଡିଆର୍ ଆସାମରେ ପ୍ରବଳ ବର୍ଷା ଜାରି ରହିଛି ଆସାମରେ ଗୋଲାପାରା ଅଞ୍ଚଳରେ ଲଗାତାର ବାଦଲ ଫଟା ବର୍ଷା ଯୋଗୁଁ ଭୂସ୍ଖଳନ ହୋଇଛି ନୀତିଶଙ୍କୁ ଧୃତରାଷ୍ଟ୍ର କହିଲେ ଜେଡିୟୁର ବହିଷ୍କୃତ ନେତା ବିହାରରେ ଆରମ୍ଭ କରିବେ ପାଟି ଛୋଡ଼ କ୍ୟାମ୍ପେନ୍ ପୁଲିସ୍ର ବର୍ବରତା ବିରୁଦ୍ଧରେ ଉପରାଷ୍ଟ୍ରପତିଙ୍କୁ ଫେରାର ଦେଲା କଂଗ୍ରେସ ବିଭିନ୍ନ ରାଜ୍ୟରେ କର୍ମୀଙ୍କ ବିକ୍ଷୋଭ ଦେଶରେ ବଢ଼ୁଛି ସଂକ୍ରମଣ ଚବିଶ ଘଣ୍ଟାରେ ବାହାରିଲେ ବାର ହଜାର ଦୁଇଶହ ତେର କରୋନା ପଜିଟିଭ୍ ବାଧ୍ୟତାମୂଳକ ହେବନି ସ୍ନାତକୋତ୍ତର ସ୍ନାତକ ପରେ ସିଧାସଳଖ କରିପାରିବେ ପିଏଚ୍ଡି ପୁରୁଣା ବନ୍ଧୁ କାମରେ ଲାଗନ୍ତି ଖୁବ୍ ଶୀଘ୍ର ଭାରତ ରୁଷିଆ ମଧ୍ୟରେ ହେବ ବଡ଼ ବୁଝାମଣା প্যাটাগন ভারতীয় আমেরিকা রাধা অঙ্গকর প্লক আমেরিকার রাষ্ট্রপতি দলে বড় নিযুক্তি ভায়কাম এইটিন পক্ষর ইন্ডিয়ান প্রিমিয়ম লিগ্র ডিজিটাল স্ট্রিম অধিকার হাসল চিকিৎসা পাই জর্মান যাবে রাহুল ইংল্যান্ড বিপক্ষে সিজ্রু হলে বাহার